घंटा घंटा शंख एवं मंत्रपाठ ध्वनि रे प्रकंपित हेउची पूजा मंडप कोरोना कटकणा भितरे चलीची जगतजननी मां दुर्गांका आराधना विजय दशमी रे अपराजिता बेसरे मांकू दर्शन कले पुण्य प्राप्ति हुए बोली श्रद्धाळुंक विश्वास रहीची पारंपरिक रीतिनीति रे चलीची मांको पूजा अर्चना आज विजय दशमी एवं आसंता काली भसाण उत्सव अनुष्ठित हेबो किंतु ता पूर्वरु आज मध्य जहां देखा जाय छि कि किछि जगह रे कटकर किछि मंडपर जो मूर्ति रहिछन्ते तांकू विसर्जित करिया पे व्यवस्था करा जाय छि कटक रे दुर्गांको विसर्जन नै किछि निर्दिष्ट गाइडलाइन एति पई जारी करा जाय छि एनी कटक डीसीपी प्रतीक सिंह सूचना दैछन्ते पुरीघाट स्थित देवीकडा व्यतीत कटक शहरर अन्य 14 टी स्थान रे विसर्जन पई अस्थाई पोखरी करा जाय छि प्रतिटी पूजा मंडप पाई भिन्न भिन्न स्थान रे भसाणी हेबो सकाळ 10टा रु संध्या 6टा जाय भसाणी हेबो पुलिस स्कॉट रे 4टी टाइम स्लॉट रे भसाणी उत्सव करा जिवो मूर्ति भसाणी समय रे शोभा यात्रा बा शाही परिक्रमा को अनुमति मिली नाही आज रु हमरा इमोशन आरंभ होउची 26 मेडर जो की बंगाली मेडर छेंती ତାଙ୍କର ଆଜି ଇମର୍ସନ୍ କରାଯିବ ଅର୍ କାଲି ପ୍ରାୟ ସବୁ ମେଢ଼ର ଇମର୍ସନ୍ ପ୍ରୋସେସ୍ ରହିବ ତା ପାଇଁ ଆଗରୁ ବି ଆମ ତରଫରୁ ପ୍ରତ୍ୟେକ ପୂଜା କମିଟି ସାଙ୍ଗରେ ମିଟିଂ କରାଯାଇଛି ସମସ୍ତଙ୍କୁ ଡିଟେଲ୍ ବୁଝାଯାଇଛି କି କେଉଁ ପ୍ରକାର ସବୁ ଇମର୍ସନ୍ ଆମେ କରିବୁ ଏ ବର୍ଷ କୋଭିଡ଼କୁ ଦୃଷ୍ଟିରେ ରଖିକି କୋଭିଡ଼ ନିୟମକୁ ପାଳନ କରିକି ପୁଲିସର ଚେଷ୍ଟା ରହିବ କି ଆମେ ଇମର୍ସନ୍ ପ୍ରୋସେସ୍କୁ ସ୍ମୁଥଲି କରାଇବେ 14 ଅଲଗା ଅଲଗା ଜାଗାରେ ଇଏ ପଣ୍ଡ କରାଯାଇଛି ଯେଉଁଠିକି ଇମର୍ସନ୍ ହେବ ଦୁର୍ଗାପୂଜା ଭସାଣ ଉତ୍ସବ ପାଇଁ ରାଜଧାନୀରେ ମଧ୍ୟ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି କୋଭିଡ୍ ଗାଇଡ୍ଲାଇନ୍କୁ କଡ଼ାକଡ଼ି ପାଳନ କରାଯିବ ଭସାଣ ବେଳେ ପୂଜା କମିଟିର 4 ଜଣ କର୍ମକର୍ତ୍ତା ଉପସ୍ଥିତ ରହିବେ ଭୁବନେଶ୍ୱରରେ 176 ମେଢ଼ର ପର୍ଯ୍ୟାୟକ୍ରମେ ଭସାଣ ପାଇଁ ସମୟ ଧାର୍ଯ୍ୟ କରାଯାଇଛି ଭସାଣ ଉତ୍ସବରେ ରାଜଧାନୀରେ 22 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ ମଣ୍ଡପରୁ ଭସାଣୀ ସ୍ଥାନ ପର୍ଯ୍ୟନ୍ତ ପିସିଆର୍ ଭ୍ୟାନ୍ ନିୟୋଜିତ କରାଯିବ ଏନେଇ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି ଆଜିଠାରୁ କିଛି ମଣ୍ଡପରେ ଭସାଣ ଉତ୍ସବ ଆରମ୍ଭ ହୋଇଛି ଥାନା ଲେଭେଲରେ ସବୁ କମିଟି ସହିତ ଡିସ୍କସନ୍ ସରିଯାଇଛି 7ଟି ଯେଉଁ ଆମର ଇମର୍ସନ୍ ପଏଣ୍ଟ ଅଛି ସବୁ ମଣ୍ଡପମାନଙ୍କୁ ଟାଇମ୍ ଏବଂ ରୁଟ୍ କହିଦିଆଯାଇଛି ଭସାଣୀରେ କୌଣସି ଘଣ୍ଟ ପ୍ରୋସେସନ୍ ମାଇକ୍ ଇତ୍ୟାଦି ବାଜିବନି କେବଳ ଗାଡ଼ିରେ ମୂର୍ତ୍ତି ରଖିକି ବିସର୍ଜନ ସ୍ଥାନରେ ଯେଉଁଟା ଆଇଡେଣ୍ଟିଫାଏ କରାହେଇଛି ସେଠି ସେମାନେ ନେଇକି ବିସର୍ଜନ କରିବେ ଯେହେତୁ 182 ମେଢ଼ ଅଛି ଆମେ ବଡ଼ ବଡ଼ ମେଢ଼ ଗୁଡ଼ାକ ଯେଉଁଟା ସମ୍ଭବ ହେବ ଆମେ ଚେଷ୍ଟା କରିବୁ ସବୁ ଜାଗାରେ ଆମର ପୋଲିସ ଗାଡ଼ି ହେଉ ପିସିଆର୍ ଗାଡ଼ି ହେଉ ଆମେ ଏସ୍କର୍ଟ ଦେଇକି ଛାଡ଼ିବା ପାଇଁ ପୂଜାରେ ଯେତିକି 22 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ ତା ବ୍ୟତୀତ ଥାନାର କର୍ମଚାରୀ ସେଇମାନେ ହିଁ ଭସାଣୀରେ ନିୟୋଜିତ ହେବେ ସମସ୍ତେ ବିଭିନ୍ନ ସମୟ ନେଇଛନ୍ତି ଆଜି କିଛି ମେଢ଼ ବିସର୍ଜନ କରୁଛନ୍ତି କାଲି ସକାଳୁ କି ନେଇକି ରାତି ଯାଏ ବିଭିନ୍ନ ସମୟ ସମସ୍ତେ ନେଇଛନ୍ତି